दिने न पीले सिए हुए बाट बणा पी दे घटाए से केते दुर्घटना। जीवनर मूल्य बोध पारे नाही बुझ। खड़ा है खड़ा है बाबू, ये पब्लिक है पब्लिक, ये जो पब्लिक है ये सब जानती है पब्लिक है। क्या बोलता है जाने, देखी नहीं तो पारी मुझे अड़ुआ सुतारा दुखिया। अच्छा? भला पाउचु मुह खोली तो कही दे हाँ। Excuse me, number time नहीं परी वकी? 83. Wait one, आपको करना हूँ, आपको friend रहा। Oh no. बाबू, ये public है public, ये जो public है, ये सब जानती है public है। मुझको पीना है, पीने दो। मुझको जीना है, जीने दो। हेलो हेलो मुसाबी को उतली हाँ क्या उतला कौ साबी चली को पार कैसे के देखा बात परिवार अरस आसी बो जमती भैला ठोकी माने अरे भाई मो देखा कर पारी नहीं मो तो कुछ नहीं निकला हाँ मुझे जाई पारिबी ना से इको पार्क हो जो पार्क पार्क मुझे जाई पारिबी ना अर तो जा को रख बाय ते से अरे ये टुकिल्ला कोई दिला आइबो बोली आइबो आज ही ए ही तो आई लेनी अरे सोई साबी तुमको आज प्रपोज कर ले आई लव यू सतरे आई लव यू टू तुम देह पा भलो नाय की अरे हांडिया टिके पी दे छी सेटा कोनो लाउट व्हाइट जूस देह पाई भलो मु तो सब जूस पी छी सेटा कोनो एक्चुअली से जूसटा एठी मिलेनी सेटा हटिंग रे मिले हटिंग ही ओ मु जान ली ए सभी हां तमे ना ब्लैक कलर ड्रेस रे बहुत गॉर्जियस लागो छ आ सुनो उठे सेल्फी नोवा कोन हला कि त गंधु चढ़ाली अरे जा जूसटा बा कल जी पीती अरे गंधले भी निमो दे मिंदी पिता देह पई स्वास्थ्य करो ए से मिंती देह पई भलो ना छी एते जो से गंध होइ छ कोन हला तुम कोन हला साबी जदी मते केबे आसी जमो नै जाय चुप कर जमो करबनी केबे सेमिति काम काहे कि साबी अछन तुमको चाहे कि त मते एते बोल बा सर जाय जो अमरो टिकले खनान दुवा
ନା ନା ଚା ପତି ଅଛି ଚିନିଟା ନାହିଁ ଗଲି ହଉ ଆରେ ଚିତ୍ରଗୁପ୍ତ ଟିକେ ଦେଖିଲ ଆଜି କାହାର ଟାଇମ୍ ଅଛି କାର ନାହିଁ ଆଜି ଡାକ କାହା ସକାଳୁ ବହିନୁ ବି ପଡ଼ିନି ଜମପୁରରେ ମୋ ଦୁଆଡ଼େ ମରିବ ମରିବ ବୋଲି ହଉଛି ଯାଅ ତା କୁହ ଯମରାଜ କହିଛନ୍ତି ଜଲ୍ଦି ଆସ ଜମପୁରକୁ ଠିକ ଅଛି ତାପରେ ମେଲ୍ ପଠାଅ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୁଅ ଏଇ ତ ଆଉ ମାଇସେଲ ଚିତ୍ରଗୁପ୍ତ କୋଉଠୁ ଆସିଛୁ ଜମପୁରରୁ ତତେ କ'ଣ ହେଲା ଯମରାଜ ପଠେଇଛନ୍ତି ମୋତେ ହଁ ତମର ଟିକେଟ୍ କାଟିବ ତମେ ଟିକେଟ୍ କାଟିବି ସେ ଯିବେନି ତୁମେ ତୁମ ଯମରାଜକୁ ପଠାଅ ସାଙ୍ଗେ ସାଙ୍ଗେ ଗଲି ଆଇଲି ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି ଚୋରି କରିନି କି ମୁଁ ପାପ କରିନି ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି ଚୋରି କରିନି କି ମୁଁ ପାପ କରିନି ଯାହା ମୁଁ କରିଛି ସବୁ ଜାଣି ଶୁଣି ସବୁ ବୁଝି ଶୁଝି ଏ ଶଳା ଆଉନି ଆହୁରି ଦୁଇ ମାସ ଟାଇମ୍ ଅଛି ଯା ଆଉନି ମୁଁ ନା କରୁଛି ମତେ ଡରେଇ ଦେଲା ତା ନା କଣ କହିଲୁ ନା ସତ୍ୟ ସତ୍ୟ କୋଉ ଗାଁରୁ ନାଲ କରୁ ହଉ ବ ଆଉ କଣ କଣ କହିଲା କହିଲୁ କହିଲା ମୁଁ ଶଳା ଜିନିନି ବେ ତତେ ତୁ ଯା ଗଲାନି ଏ ଶଳାଟି ପୋଖତ ମତିଲି ମୁଁ ଏଖଣି ଦେଖୁଥିଲି ମଦ ପିଉଛି ସିଗାରେଟ୍ ଆଣୁଛି ପରେ ଝିଅ ବୋଉ କ'ଣ ନେଉଛି ଏଇନା ପିଉଥିଲା ଆମେ ଦେଖିକି ନା ଆଇଲି ସାଙ୍ଗେ ସାଙ୍ଗେ ସବୁ ଡକାଯାଉ ଆଉ ବାରକା ମୋ ବୁଲେଟ୍ ଜବରଦସ୍ତି ଆଣିବା ବାରକା ମୋ ବୁଲେଟ୍ ବାରକା ସାଙ୍ଗେ ସାଙ୍ଗେ ଚାଲ Ladies and gentlemen, boys and girls and all the fans, here comes the Power King and we call him Gabbar Singh. Chahala pakei gohala lagei ailalo. Pura Odisha ku dabo ghanti, amo tokka ku dekhile sundari mananko chhati tale baje ghanti. Dhono ailalo. ମଦ ପିଉଛୁ ସପ ମଦଲି ଆରେ ପୁଅ କ'ଣ ହେଲା ଏବେ କ'ଣ ଗାଦ୍ରିଂ କରୁଛ ଓ ତୁରାଲା କ'ଣ ସ୍ୱାମୀ ଏ ସ୍ୱାମୀ ମଦ ଲିଡ଼ି ଜାଣିଛ ତ ମୋ ତ ପିପି ଲିଭର ନାହିଁ କେଉଁ ହିସାବ ବାହାରୁଥିଲ ଗ ହଁ କେଉଁ ହିସାବ ବାହାରୁଥିଲ ତୁମେ ଆଖି ଅଛି କାନ ଅଛି ନାକ ଅଛି ଦେଖିପାରୁଛ ଶୁଣିପାରୁଛ ଜାଣିପାରୁଛ ହଁ ଚୁଟା ହଉ କ'ଣ କହିବାକୁ କଥା କହୁଛ କୁହ ବାସ୍ ମୋ ସତ୍ୟବାନଙ୍କୁ ତୁମେ ଏଇଠୁ ଗୋଟେ ଷ୍ଟେପ୍ ବି ନେଇକି ଯାଇପାରିବନି
ନେବି କିରା କରିବ କିରା କରି ପକେଇବ କେତେ ପ୍ଲେଟ୍ ଜଳ କଲେ ମଦଲିଟି ଗାନ୍ଧୀ ଜୟନ୍ତୀ ଦିନ ଲୁଚେଇକିନି ମୋତେ ପିଇଛି ଭୁଲ ଏକେ ଦ୍ୱିତୀୟ ଭୁଲ ତୁମକୁ ଠକିକିନି ବାହାରିଛି ତୃତୀୟ ଭୁଲ ଭାକୁରପାଟି ଡାଡ଼ା ମଦ ପିଲା ଟାଇମ୍ ଚାଖଣା ଆଗ ଖାଉଛି ଭୁଲ ମାଲରେ ପାଣି ମିଶୋନି ଆଉ ଚତୁର୍ଥ ଭୁଲ ତ କୁହନି କୁହନି ଖାଲି ସିଗ୍ରେଟ୍ ଥାକୁ ଚାପର ଦରକାର ଜାଣ ନାହିଁ ଚାପର ଦରକାର ଥାକୁ କିନ୍ତୁ କ'ଣ କରିବ ଦେଖ କର କର କେସ୍ କରିବ କର ହଁ ହଁ ମୁଁ ମୋ ସତ୍ୟବାନଙ୍କୁ ବଞ୍ଚେଇକି ନେଇକି ଯିବି ତୁମେ କ'ଣ କରିବ ମୁଁ ଦେଖିବି ଥରେ ମଦ ବେପାରୀ କରିକି ନେଇ ଥାନାରେ ଥିଲା ବୁଝୁ ନାହିଁ ମଦ ବେପାର କରିନୁ ରେ ଯେତେବେଳେ ମାଛ ପଟେ ତେଲ କଡ଼େଇରେ ଛାଣିବି ଆକୁ ତେଲ କଡ଼େଇରେ ଛାଣିବି ଶୁକୁଆ କରିବି କ'ଣ କ'ଣ କରିବି ଏ ଲିଷ୍ଟଟା ମୁଁ ତମକୁ ମେଲ୍ କରିବି ତମେ କ'ଣ ଭାବିବ କରିବା ତେଲ କଡ଼େଇ ଛାଣି କ'ଣ ବିରିୟାନୀ ଭାବିଲୁ ନା ମୋତେ ପୁଡ଼ା ମଟନ ଭାବିଲୁ ଖାଣ୍ଟି କ'ଣ ଦୁନିଆ ଜାଗା ଜାଣିଛ ସେ ମୁଁ ବୋଲି ବୁଝିଲୁ ନାହିଁ ଆଉ ତାକୁ ଛାଣିବା ଦ୍ୱିପର ଭଳିଆ ଗେଟାକୁ ରଖିବା ଆମ ଘର ଭଳିଆ ଟିକେ ଫୋନ୍ କରିବି ହୋଲ୍ ଅନୁଗୁଳ ଆସିଯିବେ ମୋ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ କେସ୍ କରିବା ପାଇଁ ଚାହୁଁଛ କି ତାହେଲେ ଅନୁଗୁଳ କୋର୍ଟ ଆସ ପ୍ରମାଣିତ କର ତୁମ ସ୍ୱାମୀ ନିର୍ଦ୍ଦୋଷ ବୋଲି ତାହେଲେ ନେଇକି ଯାଅ ଆଉ ଯଦି ନ ନେଇପାରିଲ ଯମରାଜ ନେଇକି ଯିବ ଆଉ ତାପରେ ତନ୍ଦୁରୀ କରିବ କି ଶୁକୁଆ କରିବ ତୁମେ ନିଜେ ଜାଣିବ ଆଉ ବୁଲ ପକୁଡ଼ି ପକୁଡ଼ି କିନ୍ତୁ ମା ଜୀବନରେ ଏମିତି ସ୍ୱାମୀ ପାଇବା ପାଇଁ କାହାକୁ କେବେ ଏମିତି ଭାଷା କହିବୁନି ଲୋ ମା କହିବୁନି କାହାକୁ କର୍ଣ୍ଣ ସହୁନି ଆଉ ଏ ଭାଷା ନେ ତ ସତ୍ୟବାନକୁ ନେଇଯା ତ ସତ୍ୟ ଆଜି ଦିନ ପୁରା ଦୁନିଆ ମନେ ରଖିବ ଯେ ଗୋଟେ ଝିଅ ତା ସ୍ୱାମୀକୁ ପାଇବା ପାଇଁ ଏତେ କଟୁ କଥା କହିପାରେ ଏ ହୃଦୟ କି ସହିପାରିବ ଏତେବେଳେ କଟୁ କଥା ଏଇ ଦିନକୁ ସମସ୍ତେ ଆଜି ସାବିତ୍ରୀ ବ୍ରତ ହିସାବରେ ପାଳନ କରିବେ ତାଙ୍କ ସ୍ୱାମୀକୁ ପାଇବା ପାଇଁ ପାଇବା ପାଇଁ ପାଇବା ଚିତ୍ରଗୁପ୍ତ ଯାଉ ସେ ଯାଉ କାଳିକା କାଳୀ ତ୍ରିପ